ଆକାଶରୁ ମାଟିରେ ଝରି ଯାଉଥିବା ବର୍ଷାକୁ ମୁଁ ହୃଦୟରୁ କାଗଜରେ ଝରାଇ ଦେବା ପାଇଁ ଚେଷ୍ଟା କରିଛି। ଅସରା ଅସରା ବର୍ଷାକୁ ମୁଁ ମାତ୍ର କେଇ ଧାଡ଼ିରେ ଲେଖିଦେବା ପାଇଁ ଚେଷ୍ଟା କରିଛି। ଏ ଚେଷ୍ଟାର ମୂଲ୍ୟାୟନ ମୁଁ ଆପଣଙ୍କ ଉପରେ ଛାଡ଼ିଦେଇ ଆରମ୍ଭ କରୁଛି ଆଜିର କବିତା ଦି ଧାଡ଼ି ବର୍ଷା। କାଗଜ ଡଙ୍ଗା ଭାସି ଭାସିଯାଏ, ବୟସ ଡଙ୍ଗା ଝୁଲି ଝୁଲିଯାଏ ସେଆଡ଼େ, ଯେଆଡ଼େ ଝରୁଛି ଶ୍ରାବଣ, ଯେଆଡ଼େ ହଜୁଛି ଫଗୁଣ, ଯେଆଡ଼େ ଖେଳୁଛି ଓଦା ଓଦା ପିଲାଦିନ, ଯେଆଡ଼େ ଜଳୁଛି ଡହ ଡହ ଯୌବନ। ଇନ୍ଦ୍ରଧନୁ ପଡ଼ି ପଡ଼ିଯାଏ, ଜହ୍ନମାମୁଁ ଲୁଚି ଲୁଚିଯାଏ ସେଆଡ଼େ। ବେହାଲ ଯେଆଡ଼େ ମେଘ, ମାତାଲ ଯେଆଡ଼େ ପାଗ, ହାତ ଢିରା ଦେଇ ଗାଲରେ ଶୁଖୁଛି ଯେଆଡ଼େ ଭିଜିଲା କେଶ, ତରଳେଇ ଦିଏ ମୁହଁ କାନ ଓଠ ଯେଆଡ଼େ ଉଷ୍ଣ ଶ୍ୱାସ। କାଦୁଅରେ ପାଦ ଖସି ଖସିଯାଏ, ବଣ କିଆ ଫୁଲ ଫୁଟି ଫୁଟିଯାଏ ସେଆଡ଼େ, ଯେଆଡ଼େ ଲିଭିଛି ଚୁଲି, ଯେଆଡ଼େ ଜଳିଛି ପେଟ, ବର୍ଷା ଯେଆଡ଼େ ଗଳିଛି ଫୁଟେଇ ଛାତ, ବର୍ଷା ଯେଆଡ଼େ ହାତରେ ଦେଇଛି ଓଦା ଜୁଡ଼ୁବୁଡ଼ୁ ହାତ, ବର୍ଷା ଯେଆଡ଼େ ଭସେଇ ନେଇଛି ଛାତିରୁ କଲିଜାଟିଏ, ବର୍ଷା ଯେଆଡ଼େ ଆଜି ବି ଗାଉଛି ଜୀବନର ସଙ୍ଗୀତ। ଧନ୍ୟବାଦ।